subscribe our channel VTV Odia and don't forget to press bell icon. ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ବିଷୟରେ ନିଆଯାଇଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଆସିଛି। ସର୍ବପ୍ରଥମେ ମୁଁ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମର ଯେଉଁ ପାର୍ସିଆଲ ଲକଡାଉନ ବର୍ତ୍ତମାନ ଚାଲିଛି ଗତ 2 ସପ୍ତାହ ଧରି, ସେ ସମୟରେ ପ୍ରାୟ ଅଧିକାଂଶ କେସ୍ରେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ସବୁ ମାନିଛନ୍ତି ଏବଂ ଗତଥର ଯେଉଁ ପାର୍ସିଆଲ ଲକଡାଉନ ଡିକ୍ଲେୟାର କରାହୋଇଥିଲା, ଆପଣମାନେ ଜାଣିଛନ୍ତି ସାରା ରାଜ୍ୟର 30 ଯାକ ଜିଲ୍ଲାକୁ 2 ଭାଗରେ ବିଭକ୍ତ କରାହୋଇଥିଲା। 17 ଜିଲ୍ଲା ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା, 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ପ୍ରାୟ ଖୋଲିବା ପାଇଁ ପରମିସନ ଦିଆହୋଇଥିଲା ଏବଂ ଖୁସିର କଥା ଏହି ସମୟ ଭିତରେ ଗତ 14 ଦିନ ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ବଢ଼ିନାହିଁ ଏବଂ ସଂକ୍ରମଣ ମଧ୍ୟ ଏସବୁ 17 ଯାକ ଜିଲ୍ଲାରେ କମିବା ଆରମ୍ଭ ହୋଇଛି। ବାକି ଯେଉଁ 13 ଜିଲ୍ଲା ଥିଲା ପ୍ରାୟ କୋଷ୍ଟାଲ ଓଡ଼ିଶା ଏବଂ ପାଖାପାଖି ଜିଲ୍ଲା ସବୁ, ସେହିସବୁ ଜିଲ୍ଲା ଭିତରୁ ଗତ 14 ଦିନ ଭିତରେ ଆମେ ଯାହା ଦେଖୁଛୁ କେସ୍ ପଜିଟିଭିଟି ରେସିଓ, ସେ ଅନୁସାରେ 3 ଜିଲ୍ଲାରେ ବର୍ତ୍ତମାନ 5%ରୁ କମ୍ କୋଭିଡ଼ କେସେସ୍ ପ୍ରାୟ ଡେଲି ଆସୁଛି। ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା, ତେଣୁ ବର୍ତ୍ତମାନ ଏହି 3 ଜିଲ୍ଲାକୁ ଆମେ କ୍ୟାଟେଗୋରି ଏ ଜିଲ୍ଲାରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ ଆମର ସମାପ୍ତ ହେବାକୁ ଯାଉଛି ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ ଅଛି ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30 ଯାକ ଜିଲ୍ଲା ଅଛି ତାକୁ ବର୍ତ୍ତମାନ 2 ଭାଗରେ ବିଭକ୍ତ କରାଯାଇଛି। 20 ଜିଲ୍ଲା ହେଉଛି କ୍ୟାଟେଗୋରି ଏ ଏବଂ 10 ଜିଲ୍ଲା ହେଉଛି କ୍ୟାଟେଗୋରି ବି। କ୍ୟାଟେଗୋରି ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17 ଜିଲ୍ଲା ଥିଲା ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହୋଇଛି ଏବଂ କ୍ୟାଟେଗୋରି ବିରେ ବାକି ଯେଉଁ 10 ଜିଲ୍ଲା ରହିଲେ ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକ ପଜିଟିଭ କେସ୍ ବାହାରୁଛନ୍ତି, ସେହିସବୁ ଜିଲ୍ଲା ଯେଉଁ 10 ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାମାନଙ୍କରେ ଆମର ପଜିଟିଭ କେସେସ୍ ପଜିଟିଭିଟି ପ୍ରାୟ 5%ରୁ 10% ଭିତରେ ରହୁଛି ଏବଂ ଗତ 14 ଦିନ ଭିତରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଜିଟିଭିଟି କମିଛି କିନ୍ତୁ ସ୍ଲୋଲି କମୁଛି, ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ କଟକଣା ଜାରି କରିବା ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଶୁଣିଥିବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଭ୍ୟୁ ମିଟିଂ ନେଇଥିଲେ ସେଥିରେ ମଧ୍ୟ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କୋଭିଡ଼ କଟକଣାକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ, ତେଣୁ ବର୍ତ୍ତମାନ ମଧ୍ୟ ବିପଦ ଯାଇନାହିଁ ଏବଂ ଯେକୌଣସି ସମୟରେ ଯେହେତୁ ସବୁ ଜିଲ୍ଲାରେ ପଜିଟିଭ କେସ୍ ବର୍ତ୍ତମାନ ବାହାରୁଛି, ଯେକୌଣସି ସମୟରେ ପଜିଟିଭ କେସ୍ ସଂଖ୍ୟା ମଧ୍ୟ ସଡନ୍ଲି ବଢ଼ିଯାଇପାରେ କାରଣ ଏଇଟା ହେଉଛି ଭାଇରାଲ ଡିଜିଜ୍ ଏବଂ ବହୁତ ଶୀଘ୍ର ଏଇଟା ସ୍ପ୍ରେଡ୍ କରୁଛି। ତେଣୁ ଏଇ ଯେଉଁ 2 ପ୍ରକାର ଜିଲ୍ଲା ସରକାର ଡିସାଇଡ଼ କରିଛନ୍ତି, କାଟେଗୋରି ଏ ଜିଲ୍ଲାରେ 20 ଜିଲ୍ଲା ଏବଂ କ୍ୟାଟେଗୋରି ବି ଜିଲ୍ଲାରେ 10 ଜିଲ୍ଲା, ମୁଁ ପ୍ରଥମେ ଆମର ଯେଉଁ ଏଣ୍ଟାୟାର ରାଜ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଗ୍ରାଜୁଆଲି ଅନଲକିଂ ପ୍ରୋସେସ୍ ଆରମ୍ଭ କରାଯିବ, ସିଚୁଏସନ୍କୁ ଆଖିରେ ରଖିକି, ବିଶେଷତଃ କେସ୍ ପଜିଟିଭିଟି ରେସିଓ, ତା ଛଡ଼ା ଟୋଟାଲ ଆକ୍ଟିଭ କେସେସ୍ କେତେ ଅଛନ୍ତି ପ୍ରତି ଜିଲ୍ଲାରେ ଏବଂ ଅନ୍ୟାନ୍ୟ ପାରାମିଟରକୁ ନେଇକି ରାଜ୍ୟ ସରକାର ଯେଉଁ ଜିଲ୍ଲାମାନଙ୍କୁ 2 ଭାଗରେ ବିଭକ୍ତ କରିଛନ୍ତି, ସେହି ଜିଲ୍ଲାମାନଙ୍କରେ ଆମର ଯେଉଁ କୋଭିଡ଼ କଟକଣା ସବୁ ଥିଲା, ବିଭିନ୍ନ ପ୍ରକାର କଟକଣା, ସେଥିରେ ଯାହା ଯାହା ପରିବର୍ତ୍ତନ ହୋଇଛି ଏବଂ ଯାହା ଯାହା କଣ୍ଟିନ୍ୟୁ କରିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କ୍ୟାଟେଗୋରି ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ୍ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏହି 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏହି 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏହି 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକ୍ଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା, ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏହି 20ଟି ଜିଲ୍ଲାରେ ଆଲାଉ କରାଯିବ। ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହୋଇଛି ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ୍ ଗାଇଡ଼ଲାଇନ୍କୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ ଏବଂ 7 ଦିନ ଯାକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି, ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ 7 ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। କେବଳ ସେହି ସମୟରେ ଯେଉଁମାନେ ଏକ୍ଜେମ୍ପ୍ଟେଡ୍ କ୍ୟାଟେଗୋରିରେ ଥିବେ ସେମାନେ କେବଳ ଯିବା ଆସିବା କରିପାରିବେ। ବର୍ତ୍ତମାନ ମୁଁ କ୍ୟାଟେଗୋରୀ ବି ଡିଷ୍ଟ୍ରିକ୍ଟକୁ ଯିବି। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି, ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ୍ କଟକଣା ସହିତ। ଏ ଯେଉଁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉଛି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟା ପରେ ସମସ୍ତ ଦୋକାନ ଯେଉଁମାନଙ୍କର ଏସେନ୍ସିଆଲ ଦୋକାନକୁ ଛାଡ଼ି, ଯାହାକୁ ଏକ୍ଜେମ୍ପ୍ଟେଡ୍ ଅଛି ଏସେନ୍ସିଆଲ ଦୋକାନ, ମେଡ଼ିସିନ ଦୋକାନ ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଠିକ୍ ଦିନ 2ଟା ବେଳକୁ ସମସ୍ତେ ବନ୍ଦ କରିବେ। ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଯେଉଁ ଓନର୍ମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ଦିଆହୋଇଛି। ସେମାନେ ନିଜ ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେଉଁ କଷ୍ଟମର୍ମାନେ ରହିବେ ସେମାନେ ଯେମିତି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରିବେ ଏବଂ ସେମାନେ ଯେମିତି ଧାଡ଼ିରେ ଠିଆ ହେବେ ଏବଂ ସୀମିତ ସଂଖ୍ୟକ କଷ୍ଟମର୍ ଯେମିତି ଦୋକାନ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିବେ କଣ୍ଟିନ୍ୟୁଅସ୍ଲି, ଏସବୁ ବିଷୟ ସେମାନେ ଏନ୍ଫୋର୍ସ କରିବେ। ଏବଂ ତା ପାଇଁ ସେମାନେ ନିଜର ଷ୍ଟାଫ୍ ବା ଭଲେଣ୍ଟିୟର୍ମାନଙ୍କୁ ପ୍ରତ୍ୟେକ ଦୋକାନରେ ସେମାନେ ନିୟୋଜିତ କରିବେ ବା ମାର୍କେଟ୍ କମ୍ପ୍ଲେକ୍ସର ଯେଉଁ ଆସୋସିଏସନ୍ ସବୁ ଅଛି ସେମାନେ ତାଙ୍କ ଏରିଆର ଦାୟିତ୍ୱ ସେମାନେ ନେବେ। ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସମସ୍ତେ ସରପ୍ରାଇଜ୍ ଚେକ୍ କରିବା ପାଇଁ ଏବଂ ଯେଉଁ ଦୋକାନରେ ମାର୍କେଟ୍ କମ୍ପ୍ଲେକ୍ସରେ କୋଭିଡ଼୍ ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ ତାକୁ ସେମାନେ ଇମିଡ଼ିଏଟଲି ସିଲ୍ କରିପାରିବେ।
ଏବଂ ଫାଇନ୍ ମଧ୍ୟ ଆଦାୟ କରିପାରିବେ, କ୍ରିମିନାଲ୍ କେସ୍ ମଧ୍ୟ ବୁକ୍ କରିପାରିବେ। ତେଣୁ ଜୀବନ ଏବଂ ଜୀବିକା ଦୁଇଟି ଯାକ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏବଂ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ଯାଏ ସମସ୍ତ ଦୋକାନ ଖୋଲା ରହିବ ଏବଂ ସାରା ଓଡ଼ିଶାରେ ଛୋଟ ଛୋଟ ହେୟାର୍ କଟିଂ ସେଲୁନ୍ ଯେଉଁ ଅଛି ତାକୁ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆହୋଇଛି। କିନ୍ତୁ ଏଇ ଯେଉଁ 10ଟି ଜିଲ୍ଲାରେ କେବଳ ଆଉଟଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ, ଇନ୍ଡୋର୍ ଫିଲ୍ମ ସୁଟିଂ ଆଲାଉ କରାଯିବ ନାହିଁ। ଏବଂ ଏହି 10ଟି ଜିଲ୍ଲାରେ ୱିକ୍ଲି ମାର୍କେଟ୍ ଏବଂ ଡେଲି ମାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ୱିକ୍ଲି ମାର୍କେଟ୍ ଏବଂ ଯେଉଁ ଯେଉଁ ଜାଗାରେ ଉଠା ଦୋକାନୀମାନଙ୍କୁ ମଧ୍ୟ ସାରା ରାଜ୍ୟରେ ଏହି ସମୟ ଭିତରେ ଆଲାଉ କରାହୋଇଛି। ଯେଉଁ ଉଠା ଦୋକାନୀମାନେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି, ଇନକ୍ଲୁଡ଼ିଂ ଖାଇବା ଜିନିଷ ବିକ୍ରି କରୁଛନ୍ତି, ଚା ଦୋକାନ ହେଲା ବା ଅନ୍ୟାନ୍ୟ ଉଠା ଦୋକାନୀ ହେଲେ ସେମାନେ ଖାଇବା ଜିନିଷ ବିକ୍ରି କରିପାରିବେ, କିନ୍ତୁ ଲୋକମାନେ କେବଳ ଘରକୁ ପାର୍ସଲ ନେଇପାରିବେ, ପ୍ୟାକିଂ କରିକି ନେଇପାରିବେ। ଲୋକମାନେ ଚା ଦୋକାନ ସାମ୍ନାରେ ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି ସେ ଦୋକାନ ସାମ୍ନାରେ ଠିଆ ହୋଇ ବା ବସି କୌଣସି ଜାଗାରେ ଖାଇପାରିବେ ନାହିଁ। ଏଇଟା ସାରା ରାଜ୍ୟ ପାଇଁ ପ୍ରଯୁଜ୍ୟ। ତେଣୁ ମୁଁ ଆଉ ଥରେ କହିଦେବି, ଆମର ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲା ରହିବ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି 10ଟା ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିବ, କିନ୍ତୁ 20ଟା ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ। ସେଠି 7 ଦିନ ଯାକ ଦୋକାନ ଖୋଲିବ ଏବଂ କୋଷ୍ଟାଲ ଏରିଆର ଯେଉଁ 10ଟା ଜିଲ୍ଲା ରହିଲା କ୍ୟାଟେଗୋରୀ ବିରେ ସେଠି 5 ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ ଏବଂ ଦିନ 2ଟା ପରେ ଷ୍ଟ୍ରିକ୍ଟଲି ଏନ୍ଫୋର୍ସମେଣ୍ଟ କରାଯିବ, କେବଳ ଦୋକାନ ଇତ୍ୟାଦି ବନ୍ଦ କରାଯିବ ନାହିଁ। ଯେଉଁମାନେ ଗାଡ଼ି ମଟରରେ ବି ଯାଉଥିବେ, ଯେଉଁମାନଙ୍କର କୌଣସି ଏକ୍ଜେମ୍ପସନ୍ ନାହିଁ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ। ଏଇ ଯେଉଁ 10ଟି ଜିଲ୍ଲାରେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଥା ବସ୍ ଇତ୍ୟାଦି ଚାଲିବା ପାଇଁ ବର୍ତ୍ତମାନ ପରମିସନ୍ ଦିଆଯାଏ ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାରେ ପରମିସନ୍ ଦିଆଯିବ ନାହିଁ। ୟା ଛଡ଼ା ଆଉ ଯାହା ଯାହା ଆକ୍ଟିଭିଟି ଆଗରୁ ସବୁ ଆଲାଉଡ଼୍ ଥିଲା, ଯେମିତି କୃଷି କ୍ଷେତ୍ରରେ, ଏଗ୍ରିକଲଚର୍ ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଫିସରି ସେକ୍ଟରରେ ଯାହା ଯାହା ଆକ୍ଟିଭିଟି ଅଛି, ଆନିମାଲ୍ ହଜବେଣ୍ଡ୍ରି ସେକ୍ଟରରେ ଯାହା ଆକ୍ଟିଭିଟି ଅଛି ବା ଯାହା ଦୋକାନ ସବୁ ସର୍ଭିସ୍ ଦେଉଛନ୍ତି, ହେଲ୍ଥ ସେକ୍ଟର ହେଲା, ଇଣ୍ଡଷ୍ଟ୍ରିଆଲ୍ ଆକ୍ଟିଭିଟି ହେଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟରେ ଯେଉଁ ଦୋକାନ ସବୁ ନିର୍ମାଣ କାର୍ଯ୍ୟ ପାଇଁ ଜିନିଷ ବିକ୍ରି କରୁଛନ୍ତି ବା ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର, ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀର ଅଫିସ୍ ସବୁ ଏବଂ ଯେଉଁମାନେ ସବୁ ଏସେନ୍ସିଆଲ୍ ସର୍ଭିସ୍ ଦେଉଛନ୍ତି, ଯେମିତି ପେଟ୍ରୋଲ୍ ପମ୍ପ ହେଲା, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ଆଗରୁ ଥିଲା ସେସବୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସ୍ ମଧ୍ୟ ଯେମିତି ଖୋଲୁଥିଲା ସେଭଳିଆ ଖୋଲିବ ଏବଂ ପ୍ରୋହିବିଟେଡ୍ ଯାହା ଯାହା ପ୍ରୋହିବିଟେଡ୍ ଥିଲା ବା ବନ୍ଦ କରାଯାଇଥିଲା ଲକ୍ଡାଉନ୍ ସମୟରେ, ସେ ଭିତରୁ ମଧ୍ୟ ଅଧିକାଂଶ ଜିନିଷ ପ୍ରୋହିବିଟେଡ୍ ଅଛି। ଯେମିତି କୌଣସି ମଲ୍ ଖୋଲିପାରିବନି, ସିନେମା ହଲ୍, ଯାତ୍ରା ଇତ୍ୟାଦି ହୋଇପାରିବନି, ପଲିଟିକାଲ୍, ରିଲିଜିୟସ୍, ସୋସିଆଲ୍ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଆଲାଉ କରାଯିବନି, ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ସ୍କୁଲ୍, କଲେଜ, କୋଚିଂ ଇନଷ୍ଟିଚ୍ୟୁଟ୍ ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର୍, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ୍ ଯେମିତି ହେବା କଥା ସେମିତି ହେବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମେଜର୍ ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ ନିଆହୋଇଛି, ତାହା ହେଉଛି ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ ଅଛି, ଯେଉଁଠି ସଂକ୍ରମଣ ହାର 5% ତଳକୁ ଅଛି, ସେଠି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପ୍ରାୟ ସମସ୍ତ ଦୋକାନକୁ ଆଲାଉ କରାହୋଇଛି ଏବଂ ଉପକୂଳ ଅଞ୍ଚଳ ଯେଉଁ 10ଟି ଜିଲ୍ଲା ଅଛି, ଯେଉଁଠି ପ୍ରାୟ ସଂକ୍ରମଣ 5%ରୁ ଅଧିକ ଅଛି, ସେଠି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆକ୍ଟିଭିଟି ବା ଦୋକାନକୁ ଆଲାଉ କରାହୋଇଛି। ୟା ମାନେ ନୁହେଁ ଯେ ଆମେ ସବୁଦିନ ମାର୍କେଟକୁ ଯିବା ବା ଗହଳି କରିବା, ନିତ୍ୟାନ୍ତ ଆବଶ୍ୟକତା ନଥିଲେ ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣ କେହି
ଘରୁ ବାହାରିବେନି, କାରଣ ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଜିଲ୍ଲାରୁ ବାହାରୁଛନ୍ତି ଏବଂ ଯେତେ ଆମେ ଆଭଏଡ଼୍ କରିପାରିବା ଗହଳି ଏରିଆକୁ ଏବଂ ଯିଏ ବି ବାହାରକୁ ଯିବେ ଘରୁ ସବୁବେଳେ ମାସ୍କ, ଘରକୁ ଫେରିବା ପର୍ଯ୍ୟନ୍ତ ମାସ୍କ କଣ୍ଟିନ୍ୟୁଅସ୍ଲି ପିନ୍ଧିକି ରହିବେ। ଯେଉଁମାନେ ଦୋକାନରେ ବସୁଛନ୍ତି, ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ କଣ୍ଟିନ୍ୟୁଅସ୍ଲି ମାସ୍କ ପିନ୍ଧିବେ ଏବଂ ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ଦୋକାନୀମାନେ ଏବଂ ଅନ୍ୟ ଯେଉଁ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଗୋଟେ ମେଜର୍ ରେସ୍ପନ୍ସିବିଲିଟି ଦିଆହେଇଛି, ତାଙ୍କର ଦୋକାନ ଭିତରେ ଏବଂ ଦୋକାନ ବାହାରେ ଯେମିତି ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଏ ତାହା ସେମାନେ ଦେଖିବେ ଏବଂ ସେଥିପାଇଁ ବ୍ୟବସ୍ଥା କରିବେ। ସେମାନେ ତାଙ୍କର ଏମ୍ପ୍ଲୟି ବା ଭଲେଣ୍ଟିୟର୍କୁ ବାହାରେ ରଖିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ମାନିକି ସେମାନେ ବିଜନେସ୍ କରିବେ, ସେଇଟା ସେଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ ବା କୌଣସି ଜିଲ୍ଲାରେ ବଢ଼ିବ ବା କୌଣସି ଅଞ୍ଚଳରେ ବଢ଼ିବ ବା କୌଣସି ମାର୍କେଟ ଏରିଆରେ ବଢ଼ିବ, ତାହେଲେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର, ଏସ୍ପି ଏମାନଙ୍କୁ ସମସ୍ତଙ୍କୁ ପାୱାର ଦିଆହେଇଛି। ଇମିଡ଼ିଏଟଲି ସେମାନେ ଆକ୍ସନ୍ ନେବେ, କୋଭିଡ଼ ଗାଇଡ଼ଲାଇନ୍ ଭାଓଲେସନ୍ ହେଲେ ଇମିଡ଼ିଏଟଲି ଆକ୍ସନ୍ ନେବେ, ଦୋକାନ ସିଲ୍ କରିବେ ଏବଂ ଦରକାର ପଡ଼ିଲେ ସେ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭିଟି ସେମାନେ ବନ୍ଦ କରିପାରିବେ ଏବଂ ରେଗୁଲାରଲି ସରପ୍ରାଇଜ୍ ଚେକ୍ କରିବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି। ଆପଣମାନେ ଜାଣିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ନିବେଦନ କରିଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଅତି ଷ୍ଟ୍ରିକ୍ଟଲି ପାଳନ କରିବା, ଯାହାଦ୍ୱାରା କି ଆମେ ଏ ଯେଉଁ ପଜିଟିଭିଟି ଆହୁରି କମେଇ ଦେଇପାରିବା। ତେଣୁ ମୁଁ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ସରକାରଙ୍କ ବିଭିନ୍ନ କର୍ମଚାରୀ ଅଫିସର ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସରପଞ୍ଚ ଏବଂ ଅନ୍ୟାନ୍ୟ PRI ମେମ୍ବର୍ସ, ଆମର ଅଙ୍ଗନୱାଡ଼ି ୱାର୍କର, ଆଶାକର୍ମୀ ଇତ୍ୟାଦି ଯେଉଁମାନେ ବି ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କ ସହିତ କୋପରେଟ୍ କରିବେ ଏବଂ ଏହି ସମୟ ଭିତରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେତେ ଅଧିକା ଟେଷ୍ଟିଂ କରାଯାଇପାରିବ ଏବଂ ରୋଗୀମାନଙ୍କୁ ଯେତେ ଶୀଘ୍ର ଆମେ ଆଇଡ଼େଣ୍ଟିଫାଏ କରିପାରିବା, ଆଇସୋଲେଟ୍ କରିପାରିବା ଏବଂ ଟ୍ରିଟମେଣ୍ଟ କରିପାରିବା ଏବଂ ଯେତେ ଅଧିକା ଭ୍ୟାକ୍ସିନେସନ୍ କରିହେବ ଯେତେ ଅଧିକା ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ଯେହେତୁ ବର୍ତ୍ତମାନ ବି ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି, ପ୍ରୋଟେକ୍ଟେଡ଼୍ ହୋଇନାହାନ୍ତି, ତେଣୁ ବହୁତ ଅଧିକା ରିସ୍କ ଅଛି ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ତାକୁ ହୃଦୟଙ୍ଗମ କରିବେ ଏବଂ ଆପଣଙ୍କର ଜୀବିକା ପାଇଁ ଯେଉଁ କୋଭିଡ଼ ନିୟମରେ କିଛିଟା କୋହଳ କରାହୋଇଛି ସେଇ ଜୀବିକା ଉପାର୍ଜନ ସମୟରେ ଯେମିତି ଏନସିଓର କରିବେ, ଯେମିତି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି ପାଳନ କରିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଗତ 2 ମାସ ଧରି ପ୍ରାୟ କୋଭିଡ଼ କଟକଣା ଭିତରେ ସାରା ରାଜ୍ୟରେ ଅଛନ୍ତି ଏବଂ ଧୀରେ ଧୀରେ ଯଦି ସ୍ଥିତିରେ ଉନ୍ନତି ଆସିବ ତାହେଲେ ଭବିଷ୍ୟତରେ ମଧ୍ୟ ଧୀରେ ଧୀରେ ଅନ୍ୟାନ୍ୟ କଟକଣା ଯାହା ସବୁ ଅଛି ତାକୁ ଧୀରେ ଧୀରେ କୋହଳ କରାଯିବ। ପୁଣି ଥରେ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ନମସ୍କାର।